2 ବର୍ଷ ଭିତରେ କରୋନା ପଡ଼ିଗଲା, ଯାହା ସୁବିଧା ଟିକେ ଆମକୁ ହେଲା, 2 ବର୍ଷ ଭିତରେ ଠିକ୍ଠାକ୍ କରିକି ଆମେ 2022 ଲକ୍ଷ୍ମୀ ମେଢ଼ ଆରମ୍ଭ କଲୁ ଏବଂ ଶେଷ କଲୁ। ଏବଂ ଏଥିରେ ଆମ ଚାନ୍ଦି ଲାଗିଛି, 50 କିଲୋ ଚାନ୍ଦି ଲାଗିଛି, ପ୍ରାୟ 35 ଲକ୍ଷ ଟଙ୍କା ଯାଇଛି ଚାନ୍ଦିରେ ଯାଇଛି, ମଜୁରୀ 2.5 ଲକ୍ଷ ଖଣ୍ଡା ଯାଇଛି। ଆଉ ମାଆଙ୍କର ମୁଖମଣ୍ଡଳରେ ଆମର ସେ ସ୍ୱର୍ଣ୍ଣ ଅଳଙ୍କାର ଯିଏ ଝନକ ପାରେ ସେ ଦାନ କରିଛନ୍ତି, ସୁନାର ଟିକିଲି ନଥ ଏସବୁ ସେ ଦାନ କରିଛନ୍ତି। ଏହିପରି ଭାବରେ ଦାନରେ ବହୁତ କିଛି ସାହି ଲୋକଙ୍କର ଯୋଗୁଁ ବହୁତ କିଛି ସମ୍ଭବ ହୋଇପାରିଛି। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।